ଉଭୟ ଶାରୀରିକ ଓ ମାନସିକ ଭାବେ ମଣିଷ ଫିଟ୍ ରହିଲେ ସଫଳତା ତାର ପାଦ ଛୁଇଁବ। ଫିଟନେସ୍ ଏମିତି ଏକ କଥା ଯେଉଁଥିରେ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ନାହିଁ, ହେଲେ ଏଥିରେ ଲାଭ ଶତ ପ୍ରତିଶତ। ଫିଟ୍ ଇଣ୍ଡିଆ ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଦେଇ ଆଜି ଜାତୀୟ କ୍ରୀଡ଼ା ଦିବସରେ ସାରା ଦେଶକୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଟନେସ୍ ହମାରେ ଜୀବନ କା ସହଜ ହିସ୍ସା ରହି ହୈ ଔର ହମାରେ ୟହାଁ ତୋ ହମାରେ ପୂର୍ବଜୋନେ ହମାରେ ଶାସ୍ତ୍ରୋନେ ବାର ବାର କହା ହୈ ବ୍ୟାୟାମାତ୍ ଲଭତେ ସ୍ୱାସ୍ଥ୍ୟମ୍ ଦୀର୍ଘାୟୁଷମ୍ ବଲମ୍ ସୁଖମ୍ ଆରୋଗ୍ୟମ୍ ପରମମ୍ ଭାଗ୍ୟମ୍ ସ୍ୱାସ୍ଥ୍ୟମ୍ ସର୍ବାର୍ଥ ସାଧନମ୍। ମୋଦିଙ୍କ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭକୁ ଆଜି ସାରା ଦେଶ ଓ ବିଶ୍ୱବାସୀ ଦେଖିଛନ୍ତି, ଆଉ ତା ଭିତରେ ସାମିଲ ଥିଲେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସେସ୍ କିସ୍ର 27,000 ଛାତ୍ରଛାତ୍ରୀ। କିସ୍ ପରିସରରେ ଏକାଠି ହୋଇ କ୍ରୀଡ଼ା ଦିବସରେ ମହାନ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜୟନ୍ତୀ ପାଳନ କରିବା ସହ ମୋଦିଙ୍କ ଭାଷଣକୁ ଏକାଗ୍ରତାର ସହିତ ଶୁଣିଥିଲେ। ଏଥିରେ ଉତ୍ସାହିତ ହୋଇଥିଲେ ସମସ୍ତେ। କିସ୍ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀମାନେ ମଧ୍ୟ ସୁସ୍ଥ ରହିବା ପାଇଁ ଶପଥ କରିଥିଲେ। ଆଜିର ଦିବସରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଥିଲେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ତାହାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିଛୁ ଏବଂ ଆଜି ସକାଳେ ପିଲାମାନେ 10,000 pound ଷ୍ଟେପ୍ ଆଜି ସେମାନେ ଚାଲିଥିଲେ। ତା ସହିତ ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ପିଲାମାନେ ଶୁଣିଲେ ଏବଂ ତା ସହିତ ମଧ୍ୟ ଶପଥ ନେଲେ, ଆଜିଠାରୁ ସେଇ ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ସାମିଲ ହେଲେ ଏବଂ ତାକୁ ତାଙ୍କ ଦୈନନ୍ଦିନ ଜୀବନରେ କାମରେ ଲଗାଇବା ପାଇଁ ତାକୁ ଶପଥ ନେଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଶିକ୍ଷାର ଯେଉଁ ଗୋଟେ ମୁଖ୍ୟ ଅଙ୍ଗ ଶାରୀରିକ ବିକାଶ, ତାଙ୍କର ଶାରୀରିକ ବ୍ୟାୟାମ, ଅଙ୍ଗ ଚାଳନା, ଚାଲିବା, ଏହିସବୁ ଦ୍ୱାରା ଯେମିତି ତାଙ୍କର ଶାରୀରିକ ବିକାଶ ହେବ ଏବଂ ଗୋଟିଏ ସାଉଣ୍ଡ ମାଇଣ୍ଡ ଗୋଟିଏ ସାଉଣ୍ଡ ବଡିରେ ହିଁ ରହିପାରିବ, ତେଣୁ ଶିକ୍ଷାର ଯେଉଁ ଲକ୍ଷ୍ୟ ସେ ପୂର୍ଣ୍ଣାଙ୍ଗ ହେବା। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଦେଇ ଆସିଛନ୍ତି, ସେଥିଲାଗି ଆଜି କିସ୍ ସାରା ବିଶ୍ୱରେ ନାଁ କରିଛି। ତାଙ୍କରି ପରାମର୍ଶରେ ଆମେ ସବୁବେଳେ ପାଠ ସହିତ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛୁ, ତେଣୁ ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ କିସ୍କୁ ଆସି ଥରେ ବୁଲି ଯାଆନ୍ତୁ। ଇଏ ଥିଲା ମୋଦିଜୀଙ୍କୁ କିସ୍ ଛାତ୍ରଛାତ୍ରୀଙ୍କ ନିବେଦନ। हम चाहते हैं मोदी जी को रिक्वेस्ट करते हैं एक बार किस आ जाइए और घूम के जाइए, आप जैसे चाहते हैं किस में वैसा ही हो रहा है, तो आप आएंगे तो हमको ज़्यादा मोटिवेशन मिलेगा और बहुत ज़्यादा और भी जितने भी खेल रहे हैं और बहुत ज़्यादा खेलेंगे। आज के दिवस में मैं प्रधानमंत्री नरेंद्र मोदी, प्रिय हमारे मंत्री जी, उनको मैं आमंत्रित करना चाहती हूँ, आए हमारे विद्यालय हमारे अनुष्ठान में आए और हम सारे 27,000 बच्चे के साथ एक साथ योगा करें, मैं यही प्रार्थना करती हूँ। କାରଣ ପ୍ରଧାନମନ୍ତ୍ରୀଙ୍କ ଏହି ଅଭିଯାନକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଲାଗି ପଣ କରିଛନ୍ତି ସେମାନେ।